ସରକାର ଘୋଷଣା କଲେ ଖୁସି ଖବର ଆଜ୍ଞା, ସମସ୍ତଙ୍କୁ ମିଳିବ 2 ଲକ୍ଷ ଟଙ୍କା ଋଣ। ଆଜ୍ଞା, 2 ଲକ୍ଷ ଟଙ୍କା ଋଣ କାହାକୁ ମିଳିବ, କେବେ ମିଳିବ, କ'ଣ ତାର ଗାଇଡ଼ଲାଇନ୍ ରହିଛି ଆଜ୍ଞା, କ'ଣ ତାର ଡକୁମେଣ୍ଟେସନ୍ ଲାଗିବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଭଲ ଭାବରେ ବିସ୍ତାରିତ ଭାବରେ ଆପଣମାନଙ୍କୁ ବୁଝାଇବା ପାଇଁ ଯାଉଛି ଯେ ସରକାର ଆପଣଙ୍କୁ 2 ଲକ୍ଷ ଟଙ୍କା କେମିତି ଦେବେ, କାହିଁକି ଦେବେ, କ'ଣ କରିବା ପାଇଁ ଦେବେ ଓ କାହିଁକି ଦେଉଛନ୍ତି। ଆଜ୍ଞା, ଭଲ ଭାବରେ ବୁଝାଇବି, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ପ୍ରତ୍ୟେକ ୟୁଟ୍ୟୁବର ଭାଇ ବିସ୍ତାରିତ ଭାବରେ ବୁଝାନ୍ତି ନାହିଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଷ୍ଟେପ୍ ୱାଇଜ୍ ଷ୍ଟେପ୍, ପତ୍ର ଗଣିଲା ପରି ଆଜ୍ଞା, ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଆପଣମାନଙ୍କୁ ସମସ୍ତଙ୍କୁ ଡିଟେଲ୍ସ ବୁଝେଇ ଦେବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଭଲ ନ ଲାଗିଲେ ଆପଣ ମୋତେ କମେଣ୍ଟରେ କହିପାରିବେ। ଠିକ୍ ଅଛି ଆଜ୍ଞା, ଚାଲନ୍ତୁ ଦେଖିବା ଯେ ଆମର ଯେଉଁ ଯୋଜନାଟି ଆରମ୍ଭ କରିଥିଲେ ସରକାର, କାଳିଆ ଯୋଜନାଟି, ସେଇ ସମୟରେ କିଛି ଦିନ ପରେ ମଧ୍ୟ ସେ ଆଉ ଗୋଟେ ଯୋଜନା ଆରମ୍ଭ କରୁଥିଲେ, ଯାହାକି ବଳରାମ ଯୋଜନା ଆଜ୍ଞା, ଯେଉଁଟାକି ପୂର୍ବ ସରକାର, ଯେଉଁ ଆମର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ସାର୍, ସେଇ ଯେଉଁ ଯୋଜନାଟି ଆରମ୍ଭ କରିଥିଲେ, ଆଜିର ସରକାର ଯେଉଁ ଅଛନ୍ତି, ସେଇ ସରକାର ତାଙ୍କୁ ପୁଣି ଆଗକୁ ବଢ଼େଇ ବଢ଼େଇ ନେଉଛନ୍ତି। ତ କୃଷି ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର। ନିହାତି ଭାବରେ 2 ଲକ୍ଷ ଟଙ୍କା ମିଳିବାଟା ଛୋଟ କଥା ନୁହଁ ଆଜ୍ଞା। ଚାଲନ୍ତୁ ଦେଖିବା ଯେ କାହିଁକି ଆରମ୍ଭ କଲେ, କାହିଁକି ଏଠାରେ ଆପଣମାନଙ୍କୁ ଟଙ୍କା ମିଳିବ। ଆମେ ଯଦି ଆଜ୍ଞା ତଳକୁ ଯିବା, ଏଠାରେ ଆପଣମାନେ ଜାଣିପାରିବେ ଯେ ଏଠାରେ ଦେଖନ୍ତୁ, CM କିଷାନ ଏବଂ PM କିଷାନର ସୁବିଧା ଯେ ଆପଣମାନଙ୍କୁ ଦେଖନ୍ତୁ, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଯେ ଯାହା ପାଖରେ ବହୁତ କମ୍ ଜମି ଅଛି, ସେମାନଙ୍କୁ ଆଜ୍ଞା CM କିଷାନ ଯୋଜନାରେ ଗ୍ରାମାଞ୍ଚଳ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ସହାୟତା ରାଶି ଆଜ୍ଞା ଦିଆଯାଉଥିଲା, ଯେଉଁଟାକି ନାମମାତ୍ର ଚାଷୀ। କିନ୍ତୁ ଏଠାରେ ତିନୋଟି କିସ୍ତିରେ 6000 ଟଙ୍କା, ସେଇଥିରେ ପୁଣି 2000 ଟଙ୍କା, ଯେଉଁଟାକି PM କିଷାନ ଯୋଜନାରେ 6000 ଟଙ୍କା ଚାଷୀମାନଙ୍କୁ ଦିଆଗଲା ଯେ ଏଇଥିରେ ଦେଖନ୍ତୁ, 2000, 2000, 4000, ଏଇଥିରେ 2000, 2000 କରିକି ଏମିତି 6000। ତ ଟୋଟାଲ ଗୋଟେ ଚାଷୀକୁ, ଯାହା ପାଖରେ ଟିକେ ଜମି ଅଛି ଆଜ୍ଞା, ତାଙ୍କୁ ବର୍ଷକୁ 10,000 ଟଙ୍କା ଦିଆଗଲା। ଠିକ୍ ଅଛି, ବୁଝିପାରିଲେ ଯେ ରାଜ୍ୟ ସରକାର ଦେଲେ 4000 ଆଉ ଆମର କେନ୍ଦ୍ର ସରକାର ଦେଲେ 6000 ଟଙ୍କା। ବୁଝିପାରିଲେ କଥାଟି କ'ଣ? ମଧ୍ୟମ ଓ ବୃହତ ଚାଷୀ, ଯେଉଁଟାକି PM କିଷାନ ସୁବିଧାରେ 6000 ଟଙ୍କା ମିଳିଲା ଯେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟମ ଓ ବଡ଼ ଚାଷୀମାନେ PM କିଷାନ ଯୋଜନା ଅଧୀନରେ ସମାନ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଲାଭ କରିପାରିବେ, କାରଣ ସେମାନେ କେବଳ PM କିଷାନର ଯୋଗ୍ୟ ହିତାଧିକାରୀ ହୋଇପାରିବେ। ଯାହା ପାଖରେ ଟିକେ ଅଧିକ ଜମି ଅଛି ଆଜ୍ଞା, ଟିକେ ଅଧିକ ଜମି ଅଛି, ସେ କେବଳ ଖାଲି PM କିଷାନର ସୁବିଧାଟି ପାଇପାରିଲା। ବୁଝିପାରିଲେ? କିନ୍ତୁ ଆଜ୍ଞା ଦେଖନ୍ତୁ, ଯାହାର ଜମି ନାହିଁ ସେ ଲୋକଟି କରିବ କ'ଣ ଆଜ୍ଞା? ସେ ଲୋକଟି କରିବ କ'ଣ? ସେଥିପାଇଁ ଆଜ୍ଞା, ଜମିହୀନ ଚାଷୀମାନଙ୍କ ପାଇଁ, ଭୂମିହୀନ ଚାଷୀମାନଙ୍କ ପାଇଁ CM କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ଆଜ୍ଞା, ଯେ ଦେଖନ୍ତୁ ଆଜ୍ଞା, ଯେ ଯାହାର ଜମି ନାହିଁ, ସେ ତ କିଛି ଆନୁଷଙ୍ଗିକ ଜିନିଷ କିମ୍ବା ସେ କିଛି ଛୋଟ ମୋଟ ବିଜନେସ୍ ଆରମ୍ଭ କରିପାରିବ। କୁକୁଡ଼ା ଫାର୍ମ, ଛେଳି ଫାର୍ମ, ଗାଈ ଫାର୍ମ, ଏମିତି କିଛି ଛୋଟିଆ ଜିନିଷଟିଏ ଆରମ୍ଭ କରିବ ନିହାତି ଭାବରେ ଚଳିବା ପାଇଁ। ନହେଲେ ସେ ଚଳିବ କେମିତି? ତା ପାଖରେ ତ ଜମି ନାହିଁ। ଦେଖନ୍ତୁ ଆଜ୍ଞା, 12,500 ଟଙ୍କାରେ କିଛି ହୁଏ ନାହିଁ, ହେବ କି? ଆପଣମାନେ କୁକୁଡ଼ା ଫାର୍ମ ଆରମ୍ଭ କରନ୍ତୁ କିମ୍ବା ବ୍ରଏଲର ଫାର୍ମ ଆରମ୍ଭ କରନ୍ତୁ କିମ୍ବା ଆପଣ ଛେଳି ଫାର୍ମ ଆରମ୍ଭ କରନ୍ତୁ, 12,500 ଟଙ୍କାରେ ହେବ କି? ହେବ ନାହିଁ। ତ ସରକାର, ପୂର୍ବତନ ସରକାର ଏହାକୁ ଆଖି ଆଗରେ ରଖି, ଧ୍ୟାନ ରଖି ସରକାର କ'ଣ କରିଛନ୍ତି ଆଜ୍ଞା, ଯେ ବଳରାମ ଯୋଜନାଟିକୁ ଆରମ୍ଭ କରିଥିଲେ, ଯେଉଁଥିରେ କି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଋଣ ଦିଆଯିବ। ଆଜ୍ଞା, 2 ଲକ୍ଷ ଟଙ୍କା ଯେତେବେଳେ ଆଜ୍ଞା ଆପଣମାନଙ୍କୁ ମିଳିବ, ନିହାତି ଭାବରେ କିଛି ନା କିଛି ଆରମ୍ଭ ଆପଣମାନେ କରିପାରିବେ। ତ ଏଥିରୁ ଆପଣମାନେ କନଫର୍ମ ହେଇଗଲେ ଯେ ଭୂମିହୀନ ଚାଷୀ ଯେଉଁମାନେ, ଯେଉଁଟାକି CM କିଷାନ ସୁବିଧାରେ ଯେଉଁମାନେ ପାଉଛନ୍ତି, 12,500 ଟଙ୍କା ପାଇଥିଲେ, ସେମାନେ ଏଠାରେ ଆପ୍ଲାଏ କରିପାରିବେ ଓ ସେମାନଙ୍କୁ ମିଳିବ ଏଠାରେ ଆଜ୍ଞା 2 ଲକ୍ଷ ଟଙ୍କା କୃଷି ଋଣ। ବୁଝିପାରିଲେ? ଆପଣଙ୍କ ଗାଁରେ ଏମିତି କିଏ ଆପ୍ଲାଏ କରିଥିଲେ କି ଆଗରୁ? କିଏ ପାଇଛନ୍ତି କି? ତାହେଲେ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଆଜ୍ଞା ଜଣେଇବେ। ଚାଲନ୍ତୁ, ଖବରକାଗଜରେ ମଧ୍ୟ ବାହାରିଛି, ମୁଁ ଆପଣମାନଙ୍କୁ ଭଲ ଭାବରେ ଏଠାରେ ବୁଝେଇ ଦେବି। ତ ଏଠାରେ କୁହାଯାଉଛି କ'ଣ ଆଜ୍ଞା? ବଳରାମ ଯୋଜନା ବିନା ବନ୍ଧକରେ ଭୂମିହୀନ ଚାଷୀଙ୍କ ଋଣ 2 ଲକ୍ଷକୁ ବୃଦ୍ଧି କରାଯାଇଛି ଆଜ୍ଞା। ଚାଲନ୍ତୁ ଦେଖିବା ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି ଆଜ୍ଞା। ସମ୍ପୂର୍ଣ୍ଣ ଡିଟେଲ୍ସ ନ ଜାଣିଲେ ଆମେମାନେ ବୁଝିପାରିବା ନାହିଁ। ଦେଖନ୍ତୁ, ଏଠାରେ ଏଇ ଯେଉଁ ଖବରକାଗଜରେ ବାହାରିଛି ଆଜ୍ଞା, ସମୟରେ ଏଠାରେ ବାହାରିଛି, ସମୟ ଲାଇଭରେ। ମୁଁ ଆପଣମାନଙ୍କୁ ଭଲ ଭାବରେ ବିସ୍ତାରିତ ଭାବରେ ଏଠାରେ ଭଲ ଭାବରେ ଏକ୍ସପ୍ଲେନ୍ କରିଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କ ଋଣ ହାର ବୃଦ୍ଧି କଲେ ରାଜ୍ୟ ସରକାର। ବିନା ବନ୍ଧକରେ ଚାଷୀଙ୍କୁ ରିହାତି ଦରରେ ପ୍ରଦାନ କରାଯିବ ଋଣର ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ବଳରାମ ଯୋଜନାରେ ଯାହା ପାଖରେ ଜମି ନାହିଁ ଆଜ୍ଞା, ଭୂମିହୀନ ଅଟନ୍ତି, ସେମାନଙ୍କୁ ଋଣ ହାର ବୃଦ୍ଧି କରିଛନ୍ତି। ଆଗରୁ ଟିକେ କମ୍ ଥିଲା, ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। କେବଳ ଆପଣମାନଙ୍କୁ 1,60,000, ଯେଉଁଟାକି ନବୀନ ପଟ୍ଟନାୟକ ସାର୍ ଆରମ୍ଭ କରିଥିଲେ, ତ ସେତିକି ବେଳେ 1,60,000 ଟଙ୍କା ଖାଲି ମିଳୁଥିଲା। କିନ୍ତୁ ଆଜିକା ଡେଟ୍ରେ ତାହା 2 ଲକ୍ଷ ଟଙ୍କା ମିଳିବା ପାଇଁ ଯାଉଛି, ଯେଉଁଟାକି ବିନା ବନ୍ଧକରେ। ବନ୍ଧକ ଆପଣମାନଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ବନ୍ଧକ ଦେଲେ ଯାଇକି କିଛି ଋଣ ମିଳେ, ନହେଲେ ମିଳେ ନାହିଁ। କିନ୍ତୁ ଏଇଥିରେ ଆପଣମାନଙ୍କୁ କିଛି ବି ବନ୍ଧକ ଦେବାକୁ ପଡ଼ିବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶନାମା ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନାର ହିତାଧିକାରୀଙ୍କୁ ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଚାଷୀ ଆତ୍ମହତ୍ୟାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଯଦି ଦେଖନ୍ତୁ, ଯେଉଁ ବ୍ୟକ୍ତିଟି ଭୂମିହୀନ ଆଜ୍ଞା, ସେ କେବଳ ଯେ ଖାଲି ଫାର୍ମ କରିପାରିବ ନାହିଁ କିମ୍ବା ଫାର୍ମ କଲେ ଯାଇକି ସେ ଚଳିବ, ଏମିତି କଥା ନୁହଁ। ସେ କାହାର ଜମିକୁ ଭାଗ ଜମି ହିସାବରେ ଆଣିକି ସେ କାମ କରିପାରିବ। ତ ଭାଗ ଜମି ହିସାବରେ ଯେହେତୁ କାମ କରିବ ଆଜ୍ଞା, ତାକୁ ଭଲ ଭାବରେ ଚାଷ କାର୍ଯ୍ୟରେ ଧ୍ୟାନ ଦେବାକୁ ପଡ଼ିବ। ଭଲ ଭାବରେ ଧ୍ୟାନ ଦେବାକୁ ହେଲେ ତାକୁ କ'ଣ କରିବାକୁ ପଡ଼ିବ ଆଜ୍ଞା? ଭଲ ଚାଷ ଜମିରେ ଭଲ ସାର, ଭଲ କିସମର ବିହନ, ଭଲ କିସମର ଔଷଧ ସେଥିରେ ଦେବାକୁ ପଡ଼ିବ। ସେଥିପାଇଁ ଟଙ୍କା ଆବଶ୍ୟକତା ପଡ଼ିବ କି ନାହିଁ? ସେଥିପାଇଁ ମଧ୍ୟ ସରକାର ଏହି ଯୋଜନାକୁ ଆରମ୍ଭ କରିଛନ୍ତି, ଯେଉଁଥିରେ କି ସେ ଚାଷୀଟିଏ ଋଣ ନେଇକି ତା'ର କୃଷି କାର୍ଯ୍ୟକୁ, ଭାଗ ଚାଷ ଯେଉଁ କରିଥିବ, ସେଥିରେ ଭଲ ଭାବରେ କାର୍ଯ୍ୟକାରୀରେ ଲଗେଇ ପାରିବ ବା ଭଲ ଅମଳ କରିପାରିବ। ଏହା ହିଁ ସରକାରଙ୍କର ଲକ୍ଷ୍ୟ। ଭୂମିହୀନ ଚାଷୀଙ୍କୁ ରିହାତି ଦରରେ ଏଠାରେ ସହଜରେ କୃଷି ଋଣ ଉପଲବ୍ଧ କରାଇବା ପାଇଁ ରାଜ୍ୟ ସରକାର 2020 ମସିହାରୁ ବଳରାମ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଯେଉଁଟାକି ମୁଁ କହୁଥିଲି ଯେପରି ଯେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଆରମ୍ଭ କରିଥିଲେ, ଯେଉଁଟାକି ଚାଷୀମାନଙ୍କ ଆତ୍ମହତ୍ୟାକୁ ରୋକିବା ପାଇଁ। ଆଜ୍ଞା, ନିହାତି ଭାବରେ ଜଣେ ଚାଷୀଟିଏ ତା'ର ରୋଜଗାର କେତେ ଆପଣମାନେ ନିହାତି ଜାଣିଥିବେ। ସେ ଯଦି ଆଜ୍ଞା ତା'ର ଚାଷ ଜମିରେ ଚାଷ କରିଥିବ ଆଉ କେଉଁଠୁ ଋଣ ଆଣିଥିବ, ସାରର ଋଣ ଆଣିଥିବ, ବିହନ ଋଣ ଆଣିଥିବ, ତା'ର ଯଦି ଚାଷ ଭଲ ଭାବରେ ନ ହୁଏ, ତାହେଲେ ସେ ଆତ୍ମହତ୍ୟା କରିବା ଛଡ଼ା ତା ପାଖରେ ଆଉ କିଛି ବି ବାଟ ନଥିଲା। ତ ନିଜସ୍ୱ ଜମି ପଟ୍ଟା ନଥିବାରୁ ସମବାୟ ସମିତି କିମ୍ବା ବ୍ୟାଙ୍କ ପକ୍ଷରୁ ଏମାନଙ୍କୁ କୃଷି ଋଣ ମିଳେ ନାହିଁ। ମହାଜନ କିମ୍ବା ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ମାତ୍ରାଧିକ ସୁଧର ଋଣ ନେବାକୁ ସେମାନେ ବାଧ୍ୟ ହୋଇ ଋଣ ଭାର ପରିଶୋଧ କରିନପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥାନ୍ତି। ଯେ ଯେଉଁମାନେ ଆଜ୍ଞା, ଯାହା ପାଖରେ ଦେଖନ୍ତୁ ଜମି ନାହିଁ, ସେ କ'ଣ କରିବ? କେଉଁ ଗ୍ରୁପ୍ ସଂସ୍ଥାରୁ ବା ଗ୍ରୁପ୍ ଲୋନ୍ ଉଠେଇବ, ନହେଲେ କେଉଁ ମହାଜନ କିମ୍ବା ଯେଉଁ ବଡ଼ ଧନୀ ଧନୀଙ୍କ ଲୋକ ବ୍ୟକ୍ତିଙ୍କ ମାନଙ୍କ ପାଖରୁ ଅଧିକ ସୁଧ ଆକାରରେ ଋଣ ଉଠେଇବ, ଯାହାଦ୍ୱାରା କି ତାକୁ ସେ ସୁଝି ନପାରି ଆତ୍ମହତ୍ୟା କରିଥାଏ। ଏହି କଥାଟିକୁ ଆଖି ଆଗରେ ରଖି ସରକାର ଏହି ଯୋଜନାଟିକୁ ଆରମ୍ଭ କରିଛନ୍ତି, ବଳରାମ ଯୋଜନାଟାକୁ, ଯେଉଁଥିରେ କି ଆପଣମାନଙ୍କୁ ସମସ୍ତଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଆପଣମାନେ ଜାଣିପାରିଲେ, ଯେଉଁମାନେ କୃଷି ଅଟନ୍ତି, କୃଷକ ଅଟନ୍ତି, ଏଠାରେ ଭୂମିହୀନ ଅଟନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିବେ ଆଜ୍ଞା? ଆମର ଅଛି, ଅଫିସିଆଲ ସାଇଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାହା ଯଦି ଥିବ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇଦେବି। ସେଇଥିରେ ଆପଣମାନେ ଆପ୍ଲାଏ କରିପାରିବେ ଆଉ ଡକୁମେଣ୍ଟେସନ୍ କ'ଣ ଲାଗିବ ଆଜ୍ଞା, ଆପଣମାନେ ଜାଣିପାରିବେ। ବୁଝିପାରୁଛନ୍ତି ନା ନାହିଁ? ତ ବଳରାମ ଯୋଜନା ଯେତେବେଳେ ମୁଁ ସର୍ଚ୍ଚ କରୁଛି, ଏଠାରେ ଦେଖିପାରୁଥିବେ, ଏଠାରେ ପଳେଇ ଆସୁଛି। ବଡ଼ରାମ ଯୋଜନା ଏଠାରେ ଦେଖିପାରୁଥିବେ, ନୋଟିଫିକେସନ୍ ଅପରେସନ୍ ଗାଇଡ଼ଲାଇନ୍, ବଡ଼ରାମ ଯୋଜନା ଗାଇଡ଼ଲାଇନ୍ରେ ମୁଁ ଯେତେବେଳେ କ୍ଲିକ୍ କରୁଛି, ଖୋଲୁ ନାହିଁ। ଏବେ ଦେଖନ୍ତୁ, ସରକାର ଯେଉଁ ଏବେ ଘୋଷଣା କଲେଣି, ଏଇଟା ଖୋଲୁ ନାହିଁ। କ'ଣ ପାଇଁ ଖୋଲୁ ନାହିଁ ଯେ ଏଇଟା ସରକାର ଆଉ ବନ୍ଦ କରିଦେଇଥିଲେ। ଯେହେତୁ ନୂଆ ସରକାର ଆସିବା ପରେ ନିହାତି ଭାବରେ ତାହା ବନ୍ଦ କରିଦେବେ। ତ ବନ୍ଦ ଯେହେତୁ କରିଦେଇଛନ୍ତି ଆଜ୍ଞା, ତାହା ଘୋଷଣା କରିଛନ୍ତି। ଘୋଷଣା କଲା ପରେ ଆମକୁ କ'ଣ ହେବ ଆଜ୍ଞା? ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଫିସିଆଲ ସାଇଟ୍ରେ ନେଇକି ଦେଖାଇଦେଲି। ଏହା ଅଫିସିଆଲ ସାଇଟ୍ ଅଛି ଅଟେ। ତ ଦେଖନ୍ତୁ, ଘୋଷଣା ଏ ପର୍ଯ୍ୟନ୍ତ ଯେଉଁ ଭାଇମାନେ କହୁଛନ୍ତି କିମ୍ବା ୟୁଟ୍ୟୁବର ଭାଇମାନେ କହୁଛନ୍ତି, ବଳରାମ ଯୋଜନା ପାଇଁ ଏହା ଦରକାର ଆଜ୍ଞା, ତା'ର ଗାଇଡ଼ଲାଇନ୍ ଠିକ୍ ଭାବରେ ଆସିନାହିଁ। କିନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ, ଆପଣମାନେ ଜାଣିପାରିଲେ। ଦେଖନ୍ତୁ, ସରକାର ଯେହେତୁ ଘୋଷଣା କରିଛନ୍ତି, କାଲି ଘୋଷଣା କରିଛନ୍ତି। ଘୋଷଣା କରିବା ପରେ ସେ ଯେତେବେଳେ ଅଫିସିଆଲ ସାଇଟ୍ଟି ଏଠାରେ ଦେବେ, ଆପଣମାନଙ୍କୁ ଦେବେ, ତାହେଲେ ଆପଣମାନେ ତା'ର ଏକ୍ଜାକ୍ଟଲି ଯେଉଁ ଗାଇଡ଼ଲାଇନ୍ଟି ଅଛି, ତାହା ଜାଣିପାରିବେ। ପିଡିଏଫ୍ଟି ମଧ୍ୟ ମୋତେ ମିଳିଗଲା, ଦେଖୁଛି ମୁଁ ସେଇଥିରେ କ'ଣ ରହିଛି, ଆପଣମାନଙ୍କୁ ସମସ୍ତଙ୍କୁ କହୁଛି। ଏଠାରେ ଅନେକ କ୍ରିଟିକାଲି ଜିନିଷ ଗୁଡ଼ାକ ଦେଇଛି। ଯେତେବେଳେ ସରକାର ଯେହେତୁ ଘୋଷଣା କରିଛନ୍ତି, ସେ ନୂଆ ଗାଇଡ଼ଲାଇନ୍ ଆଣିବେ, ନିହାତି ଭାବରେ ନୂଆ ଗାଇଡ଼ଲାଇନ୍ ଆଣିବେ ଆଜ୍ଞା। ସେ ନୂଆ ଗାଇଡ଼ଲାଇନ୍ ଆଣିଲା ପରେ ଆମେମାନେ ଏଠାରେ ଡକୁମେଣ୍ଟ ଏଠାରେ ଆପଣମାନେ ଦେଖିପାରୁଥିବେ। ନୂଆ ଗାଇଡ଼ଲାଇନ୍ ଆଣିଲା ପରେ ଆମେମାନେ ଏକ୍ଜାକ୍ଟଲି ସଠିକ୍ ଜିନିଷଟି ଜାଣିପାରିବା ଯେ ଏକ୍ଜାକ୍ଟଲି ଜିନିଷଟି କ'ଣ ଆମକୁ ଦରକାର ହେବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଡକୁମେଣ୍ଟରେ ଯେଉଁ ପୁରୁଣା ପିଡିଏଫ୍ଟି ମୁଁ ପାଇଛି, ପୁରୁଣା ପିଡିଏଫ୍ଟି ଆପଣମାନଙ୍କୁ ଦେଖାଉଛି। ସେ ପୁରୁଣା ପିଡିଏଫ୍ରେ ଅନେକ ଜିନିଷ ଟିକେ କ୍ରିଟିକାଲି କରିଦେଇଛି। ତ ନୂଆ ଯେତେବେଳେ ଗାଇଡ଼ଲାଇନ୍ ଆସିବ, ନୂଆ ଭାବରେ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଟିକେ ଇଜି ହେବ। ମୁଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଆପଣମାନଙ୍କୁ ସଠିକ୍ ଜିନିଷଟି ପହଞ୍ଚାଇ ଦେବି। ପୁରୁଣା ଜିନିଷଟାକୁ କହିକି କିଛି ଘାଣ୍ଟିବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ଟିକେ ସଜାଗ ଥାନ୍ତୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ସଠିକ୍ ଜିନିଷଟି ପାଇପାରିବେ।